ହାଇ ହ୍ୟାଲୋ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ, କାହିଁକିନା ପୂର୍ବ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବାରୁ ଓ ସବସ୍କ୍ରାଇବ୍ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆସନ୍ତୁ ଆମେ ଆଜି ଯିବା ଆମ ବାରିପଦା ସହରରେ ପଡ଼ିଥିବା ଅଜନ୍ତା ସର୍କସ୍, ମୟୂରଭଞ୍ଜ ବିଶ୍ୱପ୍ରସିଦ୍ଧ ଦ୍ୱିତୀୟ ଶ୍ରୀକ୍ଷେତ୍ର କିମ୍ବା ରଥଯାତ୍ରା ଅବସରରେ ଆମ ବାରିପଦା ସହରରେ ଅଜନ୍ତା ସର୍କସ୍ ପୁଣି ଥରେ ପଡ଼ିଛି। ଦୀର୍ଘ ଦିନ ଧରି ଏହି ସର୍କସ୍ ଆସୁନଥିଲା। ମହାମାରୀ କରୋନା ଯିବା ପରେ ପରେ ଏ ବର୍ଷ ଚଳଚଞ୍ଚଳ ହୋଇ ଉଠିଛି ବାରିପଦା ସହର। ଛଉ ପଡ଼ିଆରେ ପଡ଼ିଛି ଲାଇଭ ଟାଇଟଲ। ଆସନ୍ତୁ ଆମେ ଯିବା ଏବେ ଛଉ ପଡ଼ିଆ ଦେଇ ସର୍କସ୍ ପାଖକୁ ଯିବା। ଆମେ ପାର୍କିଂ ବାଘଟାରେ ନାଇଁ ଟାୱାରଟା ନାଇଁ ରେ ବାଉଁଶଡ଼ାରେ ନାଇଁ ରେ ଏଇଟା ବାଘୁଟାରେ ନାଇଁ ନାଇଁ ଏଇଟା ବାଘୁଟାରେ ନାଇଁ ରେ ଏଇଟା ବାଘୁଟା
ଯାଇଛି।